ସେଣ୍ଟର ତ ଏଇ ସାହି ଲାଡ଼ୁ ଦେଇଥିଲେ ଭଲ ଲାଗ୍ସି ଅଛେ ନା ଦେଇଛେ କମ୍ପାନୀ ଗୋଟେ କାଣ ଭାବିବେ ତ ଦେଇଦେବ ନା ଜାଗା ଥିସି ନା କମ୍ପାନୀ ଗୋଟେ ଭାବିକି ଯେ କାଣା ଗୋଟେ ଏଡ଼େ ବଡ଼ କମ୍ପାନୀ ବନେଇକି ଦେଇଛି ଆର୍ ଆମର ହିସାବରେ ଦେବା କିଛି ଭଲରେ ଗୋଟେ କାଣା ଦେଖିକି ଦେଇଛି ଆର୍ ତାକେ ଆର୍ କାଣା କପି କାଜେ କରିବା କାହାଟା କି କପି କରିବା ସେ ସର୍ଫେକ୍ସ ଟାଇପ୍ର ଅଛି ନା ସର୍ଫେକ୍ସ ଅଲଗା ଟାଇପ୍ ମାରୁଛି କଭର ହେଇଯାଇ ତାର ଜଣା ପଡ଼ୁନି ଲିଲା କରିବାଟା ଏଇଠି ଅଛି ହଁ ସେତ ଲାଗବାର କଥା ଏଠି ମେନ ହବ ପରେ ଚେନ୍ କି ଏଇଟା କି ଢୁକ ଢୁକେଇ ଦିଅ ଭିତରେ ଦାଣ୍ଡିଆ ଦେଖ ଫିଟିଂ ଫିଟିଂ କେନ୍ଦା କେନ୍ଦା ଢୁକ ଦେଖି ଇଆଡ଼େ ପତ୍ର ଅଛି।